କେତେବେଳେ ଆଇ ଲଭ୍ ୟୁ କହି ଆଉ କେତେବେଳେ ବାଳୁଙ୍ଗା ଟୋକା ସାଜି ଆଉ କେତେବେଳେ ମ୍ୟାଟ୍ରିକ୍ ଫେଲ୍ ହୋଇଥିବା ଅନୁଭବ ମହାନ୍ତି ଏବେ ତ୍ରିଶଙ୍କୁ ଅବସ୍ଥାରେ। ପତ୍ନୀ ବର୍ଷାଙ୍କ ସହ ତାଙ୍କର ବିବାଦ ପରେ ଏବେ ସାଂସଦ ବାବୁ ଅନୁଭବ ମହାନ୍ତିଙ୍କର ବେଳକାଳ ଯେ ଭଲ ନାହିଁ ତାହା ଜଣାପଡ଼ି ଯାଉଛି। ଆଉ କେତେବେଳେ ସାଂସଦ ଅନୁଭବ ମହାନ୍ତି ଗାରୁଗାରୁ ହେଉଛନ୍ତି ତ ଆଉ କେତେବେଳେ ରାତି ଅଧିଆ ଭିଡ଼ିଓ ଛାଡ଼ି ବର୍ଷାଙ୍କୁ ମାରୁଛନ୍ତି ତେରଛା ବାଣ। ଏକଦା ବାବା ସାରଥୀଙ୍କ ପରମ ଭକ୍ତ ଥିବା ଅନୁଭବ ମହାନ୍ତି ଏବେ ପଡ଼ିଯାଇଛନ୍ତି ଅକଳରେ, ଆଉ ବର୍ଷାଙ୍କ ରଣନୀତିରେ ଚିତ୍ପଟାଙ୍ଗ ମାରିଛନ୍ତି ମ୍ୟାଟ୍ରିକ୍ ଫେଲ୍ର ନାୟକ ଅନୁଭବ। ଆଉ ଅନୁଭବକୁ ନେଇ ଏବେ ସୋସିଆଲ ମିଡିଆରେ ଭିନ୍ନ ଚର୍ଚ୍ଚା। ସମର୍ଥକମାନେ କହୁଛନ୍ତି ଆମ ହିରୋଙ୍କର କିଛି ହେବ ନାହିଁ, ସେ ଏବେ ସାରଥୀଙ୍କ ଶରଣରେ ପଶିବେ, ଆଉ ସାରଥୀଙ୍କ ଶରଣ ନେବା ପରେ ସେ ପୁଣି ଫେରି କହିବେ ସମଥିଙ୍ଗ ସମଥିଙ୍ଗ। ଆଉ ସାରଥୀଙ୍କ ସହ ଅନୁଭବଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଅନୁଭବଙ୍କ ଫ୍ୟାନମାନଙ୍କ ଏହି ମତ ପରେ ଏବେ ସବୁଠି ଚର୍ଚ୍ଚା, ସତରେ କ'ଣ ଟ୍ରାକ୍କୁ ଫେରିବେ ଅନୁଭବ, ଆଉ ପ୍ରଥମ ପ୍ରେମ ତାଙ୍କର କ'ଣ ପୁଣି ସଫଳ ହେବ, ଆଉ ହାତ ଧରି ଚାଲୁଥାରେ ନାୟକ ପୁଣି କ'ଣ ଓଲିଉଡ଼ରେ କରିବେ ଖେଳ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।